ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ସନ୍ତୋଷ କୁମାର ଦାସ, ଆସୋସିଏଟ୍ ପ୍ରଫେସର ନ୍ୟୁରୋଲୋଜି, କିମ୍ସ ହସ୍ପିଟାଲ, ଭୁବନେଶ୍ୱରରେ କାମ କରୁଛି। ଆଜି ଏ ଭିଡ଼ିଓଟି ତିଆରି କରୁଛି ସମସ୍ତଙ୍କ ଭିତରେ କିଛିଟା ନିହାତି ଜରୁରୀ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧରେ ତଥ୍ୟ ରଖିବା ପାଇଁ, ଯାହାର ନାଁ ହେଉଛି ମସ୍ତିଷ୍କ ଭିତରେ ପୋକ ବା କୀଡ଼ା। ଆପଣ ମନେ ରଖନ୍ତୁ, ମଣିଷ ମସ୍ତିଷ୍କ ବା ଯୋଉଟାକି ଆମେ ହ୍ୟୁମାନ ବ୍ରେନ୍ ବୋଲି କହୁ, ସେଇଟା ଗୋଟେ ୱେଲ୍ ପ୍ରୋଟେକ୍ଟେଡ୍ ଅର୍ଗାନ। ପ୍ରୋଟେକ୍ଟେଡ୍ ମାନେ ସେ ଗୋଟେ ଆମର ହାର୍ଡ ସେଲ୍ ଯୋଉଛି, ସେଟାକୁ ଆମେ ସ୍କଲ୍ ବୋଲି କହୁଛୁ ବା ଓଡ଼ିଆରେ ଆମେ ଯୋଉଟାକି ଖପୁରୀ ବୋଲି କହୁ। ତା ଭିତରକୁ କୌଣସି ଜିନିଷ ପଶିବାର କୌଣସି ବି ବାଟ ନାହିଁ, ଏକ୍ସେପ୍ଟ ଯଦି ସେ ବ୍ଲଡ୍ ଭିତରେ କିଛି ଜିନିଷ ଯାଇକି ବ୍ରେନ୍ ଭିତରେ ପହଞ୍ଚିଲା କି କିଛି ବାହାରୁ ମାଡ଼ ବାଜିକି ଖପୁରୀ ଫାଟିକି ତା ଭିତରେ କିଛି ଜିନିଷ ପହଞ୍ଚିଲା। ତାହେଲେ ମସ୍ତିଷ୍କ ଭିତରେ ପୋକ ବା କୀଡ଼ା ସେଟା ଆସୁଛି କେମିତି? ଯୋଉଟାକୁ ଆମେ ନ୍ୟୁରୋସିଷ୍ଟିସର୍କୋସିସ୍ ଇନ୍ the brain ବୋଲି କହିଥାଉ। ନ୍ୟୁରୋସିଷ୍ଟିସର୍କୋସିସ୍ ଗୋଟେ ପାରାସାଇଟ୍। ପାରାସାଇଟ୍ ମାନେ ଯିଏ ଅନ୍ୟ ଲୋକ ଉପରେ ନିର୍ଭର କରେ ବା ଅନ୍ୟର ଲାଇଫ୍ ସାଇକେଲ ଉପରେ ନିର୍ଭର କରେ ବଞ୍ଚିବା ପାଇଁ। ତେଣୁ ସେ ପାରାସାଇଟ୍, ଏଇ ଯୋଉ ନ୍ୟୁରୋସିଷ୍ଟିସର୍କୋସିସ୍, ଆମର ଯେତେ ଏସିଆନ୍ କଣ୍ଟ୍ରିଜ୍ ଅଛି, ଲାଇକ୍ ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଏଇସବୁ, ଚାଇନା, ଏଇସବୁ କଣ୍ଟ୍ରି ଗୁଡ଼ାକରେ ଏଇ ରୋଗଟି ବହୁତ ପରିମାଣର ଦେଖାଯାଏ। କେବଳ ଏଥିପାଇଁ କାରଣ ଲୋକମାନଙ୍କ ଭିତରେ ଆୱାରନେସ୍ ବା ସଚେତନତାର ଅଭାବ ଯୋଗୁଁ। କ'ଣ ସଚେତନତା? ଆମେ କ'ଣ ଭୁଲ କରୁଛେ? ଭୁଲ ଏଇଆ, ବହୁତ ସମୟରେ ଆପଣ ଦେଖିଥିବେ, ବହୁତ ଲୋକ ଯାଉଥିବେ, ଗୋଟେ ଭୋଜି ଭାତ ହଉଥିବ, ସେଠି ଗୋଟେ କାକୁଡ଼ି ଭାଙ୍ଗିଲେ କି ଗୋଟେ ଟମାଟର ଆଣିଲେ, କାଟିଲେ, ତାକୁ ପାଟିରେ ପୁରେଇଲେ। ତ ସେଇ ଯୋଉ ବିନା ଧୁଆ, ବିନା କ୍ଲିନରେ ଯୋଉ ଜିନିଷ ଆମେ ଖାଉଛେ, ସେଇ ଯୋଉ ଜିନିଷ ଗୁଡ଼ା, ପନିପରିବା ଗୁଡ଼ା ମାଟିରେ ଲାଗୁଛି ବା ଫଳୁଛି, ସେ ଯୋଉ ପାରାସାଇଟ୍ ତା ଉପରେ, ତାର ଯୋଉ ଏଗ୍ସ ଗୁଡ଼ା, ସେଗୁଡ଼ା ତା ଉପରେ ଥାନ୍ତି। ତେଣୁ ଯଦି ଆପଣ ସେ ଜିନିଷଟାକୁ ଭଲ କି କ୍ଲିନ୍ ନ କରିକି ଖାଇଲେ, ସେଇଟା ଆପଣଙ୍କ ପେଟକୁ ଯିବ। ପେଟକୁ ଯାଇକି ପେଟରେ ତାର ଏଗ୍ସ ଗୁଡ଼ା ବାହାରିକି ସେଇଟା ବ୍ରେନ୍କୁ ଯାଇକି ବ୍ରେନ୍ ଭିତରେ ଆମର ତାର ବଂଶ ବିସ୍ତାର କରିବ। ତେଣୁ ଏଇ ଯୋଉ ରୋଗଟା ହୁଏ, ଏଇଟା ବହୁତ ଗୋଟେ ଥର ହେଲା ମାନେ ସେ ବ୍ରେନ୍ ଭିତରୁ ସିଧା ବାହାରି ପାରନ୍ତିନି, ସେ ବ୍ରେନ୍ ଭିତରେ ରହିଯାଆନ୍ତି। ଇଭେନ୍ ସେମାନଙ୍କର ଡେଥ୍ ହେଲା ପରେ ବି ସେମାନଙ୍କ ଠି ବହୁତ କମ୍ପ୍ଲିକେସନ୍ ଦେଖାଯାଇଥାଏ। ଏବେ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିଥିଲା, ବହୁତ କମ୍ ଏଜ୍ର ପିଲା, +2 ସାଇନ୍ସ ପଢୁଛି, ଆମର ସମ୍ବଲପୁର ସାଇଡ୍ରୁ। ପୁରା ଭଲ ଥିଲା, he was a brilliant student. ହଠାତ୍ କରି ତାର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଲା ଏବଂ ସେ ଆମ ପାଖକୁ ଆସିଲା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ତାର ବ୍ରେନ୍ର ଏମ୍ଆର୍ଆଇ କଲୁ, surprisingly there are thousand, hundreds of brain ଭିତରେ ସେ ପାରାସାଇଟ୍, ଯୋଉଟାକି ମସ୍ତିଷ୍କ ଭିତରେ ପୋକ ବା କୀଡ଼ା ଅଛନ୍ତି। ଆମକୁ ଦେଖିକି ବି ସରପ୍ରାଇଜ। ଏଇଟା କିଛି ନୂଆ ଜିନିଷ ନୁହଁ, ବଟ୍ ଏତେ ପରିମାଣରେ ତାର ବ୍ରେନ୍ ଭିତରେ ଅଛନ୍ତି, ଯୋଉଟାକି ଆମକୁ ଗୋଟେ ଇଏ ଲାଗିଲା କି ଭାଇ, ଆ ବ୍ରେନ୍ ଭିତରେ ଏତେ ପରିମାଣର କେମିତି ହେଇପାରିଲା? ତେଣୁ ଯେତେବେଳେ ଆମେ ହିଷ୍ଟ୍ରି ନେଲୁ, କ'ଣ ସେ କରୁଥିଲା, ବହୁତ ସମୟରେ ଏଇ ସବୁ ଅନହାଇଜେନିକ୍ ପ୍ରାକ୍ଟିସ୍, ମାନେ ଆମେ ବାହାରୁ ଆସିଲେ ହାତ ଧୋଇବାନି କି ଆମେ ଯେତେ ଲାଟ୍ରିନ୍ ବାଥରୁମରେ ଆସିଲା ଭଲ କି ସୋପ୍ରେ ହ୍ୟାଣ୍ଡ କ୍ଲିନ୍ କରିବାନି, ଖେଳିକି ଆସିବା, ସେଇ ହାତରେ କିଛି ପାଟିରେ ଖାଇଦେବା କି ବାହାରେ ଖେଳୁଥିବା ସେ ଜିନିଷ ହାତ ନ ଧୋଇକି ସେଠି ବାହାରେ ଠେଲାରେ କି ରାସ୍ତାରେ କିଛି ହାତ ଲଗେଇକି ଖାଇଦେବା। ପିଲାମାନଙ୍କ ଠି ଏଇ ହ୍ୟାବିଟ୍ ବହୁତ ପରିମାଣରେ, ଖେଳିକି ଆସିବେ, ପାଟିରେ ହାତ ପୁରେଇବେ। ଆଉ ଯୋଉ ଗୋଟେ ପନିପରିବା ମୁଁ କହିଲି, ନ ଧୋଇକି ଖାଇବାର ଅଭ୍ୟାସ ଆମ ଏସିଆନ୍ କଣ୍ଟ୍ରିଜରେ ବହୁତ ପରିମାଣରେ ଅଧିକ। ତେଣୁ ଏଇ ଯୋଉ ନ୍ୟୁରୋସିଷ୍ଟିସର୍କୋସିସ୍ ଯୋଉ ବ୍ରେନ୍ ଭିତରେ ହଉଛି ବା ମସ୍ତିଷ୍କର ପୋକ, ଏଇଟା ଗୋଟେ ମୋଷ୍ଟ କମନ୍ କାରଣ ଆମର ଏସିଆନ୍ କଣ୍ଟ୍ରିଜର ଲୋକମାନଙ୍କୁ ଫିଡ୍ସ ମାରିବା ପାଇଁ। ଦେଖନ୍ତୁ, ଏଇ ଯେତେବେଳେ ବ୍ରେନ୍ ଭିତରେ ଯାଏ, ତିନି ଚାରିଟା ଷ୍ଟେଜ୍ ଗଲା ପରେ ସେ ମରିଯାଏ। ମରିଲା ପରେ ସେ ଜିନିଷର ବ୍ରେନ୍ ଭିତରେ ଗୋଟେ କ୍ୟାଲସିୟମ ଆକାରରେ ଗୋଟେ ଜମା ହେଇଯାଏ, ଗୋଟେ କ୍ୟାଲସିଫିକେସନ ହେଇଯାଏ, ଯାହାଫଳରେ କି ସେ ରୋଗୀକୁ ସାରା ଜୀବନ ମଧ୍ୟ ଫିଡ୍ସ ମାରେ, ଯାହାଫଳରେ କି ସେ ମେଡିସିନ ଖାଏ। ତେଣୁ ଏଇ ଯୋଉ ମସ୍ତିଷ୍କରେ କୀଡ଼ା ବା ଶହ ଶହ ମସ୍ତିଷ୍କରେ କୀଡ଼ା ପୋକ, ଏଇଠୁ ଆପଣଙ୍କୁ ଦୂରେଇ ରହିବାକୁ ହେଲେ ଆପଣଙ୍କର ଯୋଉ ହାଇଜେନିକ୍ ପ୍ରାକ୍ଟିସ୍, ହାତ ଭଲକି କ୍ଲିନ୍ କରିବା, ଖାଇବା ପୂର୍ବରୁ ହାତ ଧୋଇବା, ବାହାରେ କୋଉଠି ଖେଳୁଛନ୍ତି, ବାହାରେ କିଛି ଖାଇବା ପୂର୍ବରୁ ହାତ ଭଲରେ କ୍ଲିନ୍ କରିବା, କଞ୍ଚା ପନିପରିବା ଆଦୌ କାଟିକି ବିନା ନ ଧୋଇକି କି ବିନା କୌଣସି ବଏଲ୍ ନ କରିକି, ୱାଶ୍ ନ କରିକି ତାକୁ ପାଟିରେ ପୁରେଇକି ଖାଇବା, ଯାହାଫଳରେ କି ଏଇ ଜିନିଷ ପେଟକୁ ଯାଇକି ସେଟା ବ୍ରେନ୍କୁ ଯାଇକି ଆପଣଙ୍କ ବ୍ରେନ୍ ଭିତରେ ଶହ ଶହ ପରିମାଣର କୀଡ଼ା ହେଇପାରେ। Treatment is also difficult. ଯଦି ଏତେ ପରିମାଣରେ କୀଡ଼ା ରହିବ, ତାକୁ ଆମେ ମେଡିସିନ ଯଦିଓ ତା ପାଇଁ ଆଭେଲେବୁଲ୍ ଅଛି, କିନ୍ତୁ ସେଥିରୁ ସମ୍ପୂର୍ଣ୍ଣ ଭାବେ ରୋଗୀ ସୁସ୍ଥ ହେବାର ଚାନ୍ସେସ୍ ବି ବହୁତ କମ୍ ଏବଂ ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ତେଣୁ ଏଇ ଯୋଉ ମସ୍ତିଷ୍କରେ କୀଡ଼ା ବା ନ୍ୟୁରୋସିଷ୍ଟିସର୍କୋସିସ୍ ଆପଣଙ୍କର ମସ୍ତିଷ୍କ ଭିତରେ, ୟାଠୁ ଦୂରେଇ ରହିବାକୁ ହେଲେ ଆପଣ ସୁସ୍ଥ ହାଇଜେନିକ୍ ଖାଇବାର ପଦ୍ଧତି ଅବଲମ୍ବନ କରନ୍ତୁ, ଯାହାଫଳରେ କି ଏଥିରୁ ଆପଣ ବଞ୍ଚିପାରିବେ। ନମସ୍କାର।